ସମସ୍ତେ ଗୋଟେ ବଢ଼ିଆ କଥା କହୁଛନ୍ତି, ଯଦି ଆପଣଙ୍କର ଆତ୍ମା ଡାକୁଛି ତାହେଲେ ଆପଣ ସୋମବାର ହଉ ମଙ୍ଗଳବାର ହଉ ଯେକୌଣସି ବାର ହଉ ଆପଣ ଆମିଷ ଖାଆନ୍ତୁ। ଯାହା ଆତ୍ମା କହୁଛି ଯାହା ଆତ୍ମା ଆପଣ ସେୟା ହିଁ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ଗୀତାର ଅଧ୍ୟାୟ 3 ଶ୍ଲୋକ ସଂଖ୍ୟା 42ରେ କହୁଛନ୍ତି, ଇନ୍ଦ୍ରିୟାଣି ପରାଣ୍ୟାଭ୍ୟୁରିନ୍ଦ୍ରିୟଭ୍ୟୋ ପରଂ ମନଃ ମନସ୍ସସ୍ତୁ ପରଂ ବୁଦ୍ଧିର୍ୟୋ ବୁଦ୍ଧି ପରତସ୍ତୁ ସହ। ମାନେ ଭଗବାନ କହୁଛନ୍ତି ଯେ ଇନ୍ଦ୍ରିୟ ମାନଙ୍କ ଠାରୁ ଶକ୍ତିଶାଳୀ ହେଉଛି ମନ, ମନ ଠାରୁ ଆହୁରି ଉଚ୍ଚ ରହୁଛି ବୁଦ୍ଧି, ଏବଂ ମନ ବୁଦ୍ଧି ଇନ୍ଦ୍ରିୟ ଏ ସମସ୍ତଙ୍କ ଠାରୁ ଆହୁରି ଉର୍ଦ୍ଧ୍ୱ ରହୁଛି ଆତ୍ମା। ଯେଉଁ ଆତ୍ମା ଏତେ ସୂକ୍ଷ୍ମତର ଏତେ ଉର୍ଦ୍ଧ୍ୱରେ ଅଛି, ସିଏ ଆପଣଙ୍କୁ ଆମିଷ ଖାଇବା ପାଇଁ, ସିଏ ଆପଣଙ୍କୁ ଏଇସବୁ ଭଳି ପ୍ରକାର କାମ କରିବା ପାଇଁ ଆପଣଙ୍କୁ କହୁଛି। ଏ ଆତ୍ମାକୁ କାହିଁକି ବଦନାମ କରୁଛନ୍ତି? ଏ ଆପଣଙ୍କର ମନ ହେଇପାରେ, ଆପଣଙ୍କର ଖାଦ୍ୟର ଲାଳସା ହେଇପାରେ, ତାକୁ ଆତ୍ମା ନାଁରେ ଆପଣ ପାର ହେଇଯାଉଛନ୍ତି କହିକିରି ବୁଦ୍ଧି। ଏସବୁ ଜିନିଷ ଛାଡ଼ନ୍ତୁ, ଅନ୍ୟମାନଙ୍କ ଲୋକମାନଙ୍କୁ ଏଭଳି ଭ୍ରାନ୍ତିରେ ପକାନ୍ତୁ ନାହିଁ। ଆପଣଙ୍କର ଇଚ୍ଛା ହେଉଛି, ଆପଣଙ୍କର ସ୍ୱାଧୀନତା ଅଛି, ଆପଣ ଖାଇପାରିବେ।